ପାକିସ୍ତାନରେ ହେବାକୁ ଯାଉଛି ଇସଲାମିକ ସହଯୋଗ ସଂଗଠନର ବୈଠକ। ପୁଣି ଥରେ ଭାରତ ବିରୋଧୀ ଏଜେଣ୍ଡା ସେଟ୍ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଆଗାମୀ ଦିନରେ ପାକିସ୍ତାନର ଭାରତ ବିରୋଧୀ ଆଭିମୁଖ୍ୟ ପୁଣି ଥରେ ଦେଖିବାକୁ ମିଳିପାରେ। ଏହାକୁ ନେଇ ପାକିସ୍ତାନ ତାର ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ପାକିସ୍ତାନରେ ଇସଲାମିକ ସହଯୋଗ ସଂଗଠନ ବା ଓଆଇସିର ବୈଠକ ହେବାକୁ ଯାଉଛି। ଚଳିତ ଥର ମଧ୍ୟ ପାକିସ୍ତାନ ଏହି ମଞ୍ଚର ଦୁରୁପଯୋଗ କରିବାକୁ ଯାଉଛି। ପାକିସ୍ତାନରୁ ମିଳୁଥିବା ଖବର ଅନୁସାରେ ସେ ଏହି ବୈଠକରେ କାଶ୍ମୀର ପ୍ରସଙ୍ଗ ପୁଣି ଥରେ ଉଠାଇବାର ଯୋଜନା କରୁଛି। ଏହି ସଂଗଠନର ଇସଲାମବାଦରେ ହେବାକୁ ଥିବା 48ତମ ଅଧିବେଶନରେ କାଶ୍ମୀର ସମ୍ପର୍କରେ ଏକ ଭାରତ ବିରୋଧୀ ପ୍ରସ୍ତାବର ଡ୍ରାଫ୍ଟ ତିଆରି କରିଥିବା ନେଇ ଜଣାପଡ଼ିଛି। ଅଧିବେଶନରେ ଏହି ଡ୍ରାଫ୍ଟକୁ ପାକିସ୍ତାନ ଆଣିପାରେ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ 40ଟି ମୁସଲମାନ ଦେଶର ପ୍ରତିନିଧି ସମ୍ମତି ପ୍ରଦାନ କରିଛନ୍ତି। ଆଗାମୀ 22 ଓ 23 ମାର୍ଚ୍ଚ ଦୁଇ ଦିନ ଧରି ଇସଲାମାବାଦରେ ହେବାକୁ ଥିବା ଇସଲାମିକ ଦେଶମାନଙ୍କର କାର୍ଯ୍ୟକ୍ରମ ପାକିସ୍ତାନ ଦିବସ ପ୍ୟାରେଡ୍ରୁ ଆରମ୍ଭ ହେବ। ଇସଲାମୀ ଦେଶମାନଙ୍କର ବିଦେଶ ମନ୍ତ୍ରୀମାନେ ଏହି ପ୍ୟାରେଡ୍ରେ ଅତିଥି ଭାବେ ସାମିଲ ହେବେ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନରେ ଓଆଇସି ସମ୍ମିଳନୀର ଆୟୋଜନ ହୋଇସାରିଛି। ଉଭୟ ଥର ପାକିସ୍ତାନ ଏହି ମଞ୍ଚକୁ ଭାରତ ବିରୋଧରେ ବ୍ୟବହାର କରିବାକୁ ଚେଷ୍ଟା କରିଆସିଛି। ସେ କାଶ୍ମୀର ପ୍ରସଙ୍ଗକୁ ଏହି ମଞ୍ଚରେ ଉଠାଇବାକୁ ଚେଷ୍ଟା କରିଆସିଛି। ତେଣୁ ଚଳିତ ଥର ମଧ୍ୟ ସେ ଡ୍ରାଫ୍ଟ ପ୍ରସ୍ତାବ ତିଆରି କରିଥିବାରୁ ଏହି ପ୍ରସଙ୍ଗକୁ ଉଠାଇବ ବୋଲି ଅନୁମାନ କରାଯାଉଛି। ଓଆଇସି ମଞ୍ଚରେ ଭାରତ ବିରୋଧୀ ପ୍ରସଙ୍ଗଗୁଡ଼ିକୁ ଉଠାଇବା କିଛି ନୂଆ କଥା ନୁହେଁ। ଗତଥର ଇସଲାମିକ ଦେଶମାନଙ୍କର ଏହି ସମ୍ମିଳନୀରେ ହିଜାବ ପ୍ରସଙ୍ଗକୁ ଉଠାଯାଇଥିଲା। ସେତେବେଳେ ଭାରତର ବିଦେଶ ମନ୍ତ୍ରଣାଳୟ ଏହାକୁ ନେଇ ଏହି ଦେଶମାନଙ୍କର କଡ଼ା ସମାଲୋଚନା କରିଥିଲା। ଭାରତ ସ୍ପଷ୍ଟ ଶବ୍ଦରେ କହିଥିଲା ଯେ ନିଜର ନିହିତ ସ୍ୱାର୍ଥ ସାଧନ ପାଇଁ ଓଆଇସିର ମଞ୍ଚର ଦୁରୁପଯୋଗ କରାଯାଉଛି, ଏଥିରୁ ଓଆଇସି ଓହରିଯିବା ଉଚିତ। ତେବେ ଓଆଇସିରେ ଅନେକ ଦେଶ ଅଛନ୍ତି ଯେଉଁମାନେ ଭାରତ ବିରୋଧୀ କୌଣସି ଆଭିମୁଖ୍ୟ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ସେମାନେ ଭାରତର ସାମର୍ଥ୍ୟକୁ ଭଲ ଭାବେ ଜାଣନ୍ତି। ଏହି ଇସଲାମୀ ଦେଶମାନଙ୍କ ମଧ୍ୟରେ ଅନେକ ଦେଶ ଭାରତ ସହ ଭାଗିଦାର ହେବାକୁ ଚାହାନ୍ତି। ୟୁଏଇ ପରି ଦେଶ ହେଉଛି ଏହାର ଉଦାହରଣ। ଭାରତ ଓ ୟୁଏଇ ମଧ୍ୟରେ ବ୍ୟାପକ ଆର୍ଥିକ ଭାଗିଦାରୀ ଚୁକ୍ତି ହୋଇଛି। ସେମାନେ ଜାଣନ୍ତି ଯେ ବିନା ଭାରତରେ ସେମାନଙ୍କର ଆର୍ଥିକ ସ୍ୱାର୍ଥ ସାଧନ ସମ୍ଭବ ନୁହେଁ। ତେଣୁ ସେମାନେ କାଶ୍ମୀର ପରି ପ୍ରସଙ୍ଗରୁ ଦୂରେଇ ରହି ନିଜ ଦେଶର ସ୍ୱାର୍ଥ କଥା ଚିନ୍ତା କରିବାକୁ ଶ୍ରେୟସ୍କର ମନେ କରୁଛନ୍ତି। ତେଣୁ ପାକିସ୍ତାନର ଏହି ଭାରତ ବିରୁଦ୍ଧରେ ଅପପ୍ରଚାର ପାକିସ୍ତାନ ପାଇଁ ମହଙ୍ଗା ପଡ଼ିବାର ଆଶଙ୍କା ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।